ଏଠି ଶବ ଉପରେ ଅଧିକାର ସାବ୍ୟସ୍ତ ହୁଏ କିଛି ପଇସା ପାଇଁ କିଛି ପାଇବା ପାଇଁ। ଏଠି ଶବ ଉପରେ ଅଧିକାର ସାବ୍ୟସ୍ତ ହୁଏ କିଛି ପଇସା ପାଇଁ କିଛି ପାଇବା ପାଇଁ। ଛଳନାକୁ ଲୁଚେଇ ପ୍ରତାରଣାର ଆଢ଼ୁଆଳରେ। ଛଳନାକୁ ଲୁଚେଇ ପ୍ରତାରଣାର ଆଢ଼ୁଆଳରେ ଦିଆଯାଏ ଅଶେଷ ଆଶିଷ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ହେଲେ ମଲା ପରେ ଅନ୍ତତଃ ମୃତ୍ୟୁ ପୂର୍ବରୁ ଯଦି ଏତିକି ନିରୋଳା ଭଲ ପାଇବା ଦିଆଯାଇଥାନ୍ତା ନା, ମୃତ୍ୟୁ ଆସିନଥାନ୍ତା, ସବୁ ଠିକ୍ ଥାନ୍ତା। ଏଠି ଶବ ଉପରେ ଅଧିକାର ସାବ୍ୟସ୍ତ ହୁଏ କିଛି ପଇସା ପାଇଁ କିଛି ପାଇବା ପାଇଁ। ଏଠି ଶବ ଉପରେ ଅଧିକାର ସାବ୍ୟସ୍ତ ହୁଏ କିଛି ପଇସା ପାଇଁ କିଛି ପାଇବା ପାଇଁ।